ଆପଣ ପରିଚୟ ପ୍ରଦାନ କରନ୍ତୁ। ଆରତୀ ବଗର୍ତ୍ତି ମାଝିପାଲି ଗ୍ରାମ ଭେଙ୍ଗରାଜପୁର ପଞ୍ଚାୟତ ବ୍ଲକ ପାଇକମାଲ ଥାନା ପାଇକମାଲ। ଆଚ୍ଛା ଆପଣଙ୍କର କ'ଣ ଅସୁବିଧା ସୁବିଧା ଟିକେ କୁହନ୍ତୁ। ସବୁ ଅସୁବିଧା ଅଛି ଆଜ୍ଞା, ଘର ବି ନାଇଁ ମିଳିବାର କି ଭତ୍ତା ନାଇଁ ମିଳିବାର, ଆଉ ମୋର ସ୍ୱାମୀ ଡେଟ୍ ହେଲା ଦିନ କିଛି ସହାୟତା ନାଇଁ ମିଳିବାର। ଆପଣଙ୍କ ସ୍ୱାମୀ କେବେ କେତେ କେତେ ବର୍ଷ ହେଲା ମଲେନ? ଏ ଜୁଲାଇ ଆସିଲେ 2 ବର୍ଷ ହେବା। ଆଚ୍ଛା ଆପଣଙ୍କର ପୁଅ ଝିଅ କେତେଟା? ଗୋଟେ ଗୋଟେ। ଆପଣ ଆବେଦନ କରିଥିଲେ ବ୍ଲକରେ? ହଁ କରିଥିଲି, ମୋର ସ୍ୱାମୀ ଡେଟ୍ ହେଲା ପରେ କାମ କାର ସରିଲା ପରେ ମୁଁ ଆବେଦନ କରିଛେ। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣା ନାଇଁ ପଡ଼ବାର ତା? ନାଇଁ, ମୁଁ ପଚରାସି ସବକେ ପଚରାସି ବେଲେ ଆସବା ନା ହେନ୍ତା ହର ବରାବର ଯେ ହେବା କେଁ ବୋଲସ। ଆଚ୍ଛା ଆଚ୍ଛା ଆଚ୍ଛା। ଆପଣଙ୍କର ଇଏ ଘର ଘୁରା ବି ନାଇଁ ପାଇବାର ତାହେଲେ ଆପଣ ଇନ୍ଦିରା ଆବାସ ହଉଛି? ନାଇଁ। ଆପଣ ଆବେଦନ କରିଛନ୍? ନାଇଁ କରବାର, ନାଇଁ ତ ଆସବାର କହବାନି କହିଲେ ଆମେ ତମକୁ ମାଗମୁ ଡକୁମେଣ୍ଟସ କହସନ୍। ଚାଉଲ ଚୁଲା କାଣା ପାଉଛ ଭାଇ? ଯେ 10 କେଜି ପାଇସୁଁ ଦୁଇ ମାସ ଝିଟା। ଆଚ୍ଛା ଆଚ୍ଛା। 35 କେଜି ଚାଉଲ କରିଦେବ ବୋଲେ ଅର୍ଡର ନେଇ ଆସବାର କହସନ୍। ଠିକ ଅଛି। ଲେବର କାର୍ଡର ପଇସା ବି ମୋର ସ୍ୱାମୀଟା ନାଇଁ ମିଳିବାର, ଦେଇଛେ ସବୁ କାଗଜ। ଓ ଲେବର କାର୍ଡ ବି ଥିଲା ଆପଣଙ୍କର ସ୍ୱାମୀର? ହଁ। ଡକୁମେଣ୍ଟସ ଦିଆ ହେଇଛି? ହଁ ଦିଆ ହେଇଛି। ଆଚ୍ଛା।